ହାଏ ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ। ତ ଆଜି ମୁଁ ଗାଧେଇ ସାରିଲିଣି। ତ ଆଜି ଯେହେତୁ ମୋର ଡ୍ୟୁଟି 10ଟାରେ ଅଛି, ବିଶ୍ୱାସ କରିବେନି, ଆଜି ଖରା ବି ହେଉଛି, ସେଥିପାଇଁ ଡ୍ରେସ୍ ପତ୍ର ସଫା କରିସାରିଲିଣି। ତ ଚାଲନ୍ତୁ, କେତେ ଆଜି ଡ୍ରେସ୍ ସଫା କରିଛି ଆପଣଙ୍କୁ ଦେଖେଇବି। ଭାଇ, ଆଜି ଏତେ ଡ୍ରେସ୍ ସଫା କରିବାକୁ ପଡ଼ିଲା ଆଜି, କାହିଁକିନା ଖରା ବି ହେଉଛି। ଖରା ହେଉଥିଲା, ସଫା କରିନି। ଏବେ ଦେଖିଲା ମେଘୁଆ କଲାଣି, କ'ଣ କରିବା? ତ ଏବେ 9:30 ହେଇଗଲାଣି ପାଖାପାଖି। ଏବେ ଯିବି, ପୁଣି ଡ୍ୟୁଟି ଯିବି। ଡ୍ୟୁଟି ଯାଇକି 10ରୁ 12 ଅଛି, ତାପରେ ଆସିବି, ଡ୍ରେସ୍ ପତ୍ର ପୁଣି ଟେକିବା ପାଇଁ ପଡ଼ିବ। କେତେ ଡ୍ରେସ୍ ସବୁ ସଫା କରିଛି। ଏତେ ରହିଲା, ପୁଣି ଏପଟେ ବି ରହିଛି। ଦେଖିବ ତ, ଏପଟେ ଯେତିକି ସବୁ ଡ୍ରେସ୍ ପତ୍ର ରହିଛି, ମାନେ ଟୋଟାଲି ବାଲକୁନିଟା ପୁରା ଫୁଲ୍ ହେଇଛି। ଏପଟେ ବାଲକୁନି ଫୁଲ୍ ହୁଏ, ତ ଆରପଟେ ଗୋଟେ ଗୋଟେ ବାଲକୁନି ରହିଛି। ଏଠି ପ୍ରତ୍ୟେକ ରୁମ୍ରେ ଦୁଇ ଦୁଇଟା ବାଲକୁନି ରହିଛି। ସେପଟେ ଗୋଟେ, ଏପଟେ ଗୋଟେ ରହିଛି, ତ ଏପଟେ ମଧ୍ୟ ରହିଛି। ତାକୁ ଦେଖି ଦେଖ, କେତେ ଆଜି ସଫା କରିବାକୁ ପଡ଼ିଛି ମୋତେ। ଆଉ ପୋଲିସ ଚାକିରି କଲେ ଏସବୁ ନିଜେ କାମ କରିବାକୁ ପଡ଼ିବ। ଘରେ ହେଲେ ମା, ସ୍ତ୍ରୀ କିଏ ହେଲେ ସଫା କରିଦେବ, କିନ୍ତୁ ଏଠି ନିଜେ କରିବା ପାଇଁ ପଡ଼ିବ ସବୁ। ତ ଦେଖିଗଲେ ସାଙ୍ଗମାନେ, ଆଜି କେତେ ସବୁ ଡ୍ରେସ୍ ପତ୍ର ସଫା କରିବାକୁ ପଡ଼ିଲା। ତ ଯେହେତୁ ମୁଁ କହିଲି, ତ 10ଟା ପର୍ଯ୍ୟନ୍ତ ମୋ ପାଖରେ ଟାଇମ୍ ଥିଲା, ତେଣୁ ତାକୁ ମୋତେ ଡ୍ରେସ୍ ଧୋଇବାକୁ ପଡ଼ିଲା। ତାପରେ ପୁଣି ଯିବି, ଡ୍ୟୁଟି ଯିବି। ତ ଯେହେତୁ ଏଠି କେହି ନାହିଁ, ତ ନିଜେ ସବୁ ଡ୍ରେସ୍ ସଫା କରିବାକୁ ପଡ଼ୁଛି। ସବୁକିଛି ନିଜ କାମ ନିଜେ କରିବାକୁ ପଡ଼ୁଛି। ତେଣୁ ବେଶୀ ଆଉ କିଛି କହିବାର ନାହିଁ। ତ ମୋର ଡ୍ୟୁଟି ଟାଇମ୍ ହେଇଗଲାଣି। ତ ଆଜି ପାଇଁ ଏତିକି। ଦେଖ ନେକ୍ସଟ ଭିଡ଼ିଓରେ। Bye bye.